ଆଉ ଗୋଟେ ଗୀତ ହଁ ନିଶ୍ଚିତ ଗାଇବି। ମାନେ ଟିକେ ଶୀତ ପଡ଼ିଲାଣି ଟିକେ ହଁ ହଉ। ଆମର ଗୋଟେ ଗୀତ ଥିଲା ଯେ ଓଡ଼ିଶାରେ ଏତେ ମାତ୍ରାରେ ଭାଇରାଲ ହେଇଛି ସେ ଗୀତ, ମାନେ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ସେ ଗୀତକୁ ଗାଇ ସାରିଲେଣି। ଜାଣିଥିବେ ସେ ଗୀତଟି କ'ଣ? ସେ ବି ମଧ୍ୟ ମୋ ଭାଗରେ ଗୋଟେ ପଡ଼ିଥିଲା, ମୁଁ ଗାଇଥିଲି। ଯେତେବେଳେ ଆମ ନମିତା ମ୍ୟାଡ଼ାମ କହିଲେ ନନା ସମସ୍ତେ ତ ସେ ଗୀତକୁ ଗାଇଲେଣି ଆପଣ କାହିଁ ଗାଇବେନି? ମୁଁ କହିଲି ନାଇଁ ମୁଁ ଗାଇପାରିବିନି। କହିଲେ ନାଇଁ ନାଇଁ ଆପଣଙ୍କୁ ଗାଇବାକୁ ପଡ଼ିବ। ତେଣୁ ଆମ ନମିତା ମ୍ୟାଡ଼ାମଙ୍କର କଥାକୁ ମାନି ମୁଁ ଗୋଟେ ଗୀତ ଗାଇଥିଲି। ଆପଣମାନେ ଶୁଣିଥିବେ ଝୁଲରେ ନିତାଇ ଝୁଲ ଗୋଟେ ଗୀତ ହେଇଥିଲା। ତାର ଯେତେବେଳେ ମ୍ୟାଡ଼ାମ କହିଥିଲେ ମୁଁ ସେତେବେଳେ ଗାଇଥିଲି ଗୋଟେ ଝୁଲରେ କହ୍ନେଇ ଝୁଲ ଗୋଟେ ଗୀତ ଲେଖିଥିଲି। ଯେ ସୁନ୍ଦର କଥା ଯେ ଆମେ ଯୋଉ ଦୋଳ ବିମାନ ନେଇକି ଯାଉଛନ୍ତି ଦୋଳ ପର୍ବ କରୁଛନ୍ତି ତାକୁ କାହିଁକି କରୁଛନ୍ତି ତାରି ବିଷୟରେ ଗୋଟେ ଗୀତଟେ ଲେଖିଥିଲି। ଯେତେବେଳେ ରାଧାରାଣୀ କି ଭୂତ ଲାଗିଲା, ରାଧାରାଣୀ କି ଯେତେବେଳେ ଭୂତ ଲାଗିଲା ସେତେବେଳେ ଗୋପପୁରରେ ପୁରା ଚହଳ ପଡ଼ିଗଲା। କ'ଣ କରିବା, ରାଧାକୁ ଭୂତ ଲାଗିଛି ତାକୁ କିଏ ଭଲ କରିବ? ଯେତେ କୁଣିଆ ଆସିଲେ ସବୁ କାହାକୁ ଗୋଇଠା କାହାକୁ ବିଧା କାହାକୁ ଚାପୁଡ଼ା ଦେଇକି ବିଦା କରିଦେଲା ରାଧା। ତାହେଲେ ଭଲ କରିବ କିଏ? ତେଣୁ ସୁଦାମା ଥିଲା କହିଲା ରେ ମୂର୍ଖ ଗୋପାଳ ଦଳ ତମେ କ'ଣ ଜାଣିନା କିଏ ରାଧାକୁ ଭଲ କରିବ? କହିଲେ କିଏ? କହିଲେ କିରେ ପୁତନାକୁ ଯିଏ ମାରିଛି, ଯେ ସକଟାସୁରକୁ ମାରିଛି, ଯେ ବକାସୁରକୁ ମାରିଛି, ଯେ ଗିରି ଗୋବର୍ଦ୍ଧନ ଟେକିକି ଧରିଛି, ଯେ କାଳିକି ଦଳନ କରିଛି, ଆରେ ତାଠାରୁ ବଡ ଗୁଣିଆ କିଏ ଅଛି? କହିଲେ କିଏ? ଆମ କହ୍ନେଇ। କହିଲେ ହଁ ସେ କହ୍ନେଇ କି ଡାକ, ସେଇ ଆସିଲେ ରାଧାରୁ ଏଇ ଯୋଉ ବାବନା ଭୂତ ଲାଗିଛି ଏ ବାବନା ଭୂତକୁ ଛଡେଇବ। କହ୍ନେଇ କି ଡକାଗଲା। କହ୍ନେଇ କହିଲେ ଠିକ ଅଛି, ରାଧାଙ୍କ ଯଦି ଭୂତ ଲାଗିଛି ତାହେଲେ ମୁଁ ଛଡେଇ ଦେବି। ଗୋଟେ ବିମାନ ଆଣ, ସେ ବିମାନ ଭିତରେ ରାଧାକୁ ବସାଅ, ତା ଭିତରେ ମୁଁ ବସିବି, ତମେ ଗୋପାଳ ଭାଇ ମାନେ ସମସ୍ତେ କାନ୍ଧେଇବ, ଆଉ ମୁଁ ବସିକି ତା ଭିତରେ ମନ୍ତ୍ର କରିକି ଛାଡ଼ିବି। ତମେ ଏଉଠୁ ନେଇକି ଯିବ ଯମୁନା କୂଳ, ଯମୁନା କୂଳରୁ କଦମ୍ବ ମୂଳ, କଦମ୍ବ ମୂଳରୁ ଗୋପପୁର, ଗୋପପୁରରେ ପ୍ରତି ଘର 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 ରଖି ରଖିକି ଆଣିବ। ଆଉ ଯାହା ଘରେ ରହିବ ସିଏ କ୍ଷୀର ସର ଲବଣୀୟ ଧାମ ଦଉଥିବ, ଯିଏ ନ ଦବ ଭୂତକୁ ତାରି ଘରେ ଛାଡ଼ିଦେବି, ତାକୁ ଖାଇବ। କହିଲା ନାଇଁ ରେ ବାବା ତୁ ଯାହା କହୁଛୁ କହ, ବରଂ ତୁ ରାଧାକୁ ଭଲ କରିଦେ। କହ୍ନେଇ କହୁଛନ୍ତି ମାମୁ ଚନ୍ଦ୍ରସେନା ଏ ଭୂତ କହୁଛି ତମେ ବି ଆଗେ କାନ୍ଧେଇବ। କହିଲେ ଠିକ ଅଛି ବାବୁ ତୁ ଯାହା କହିବୁ ବରଂ କରିବି, ଆମେ ବରଂ ବିମାନକୁ କାନ୍ଧଉଛୁ, ତୁ ଏଥର ଭୂତକୁ ଛଡା। ତେଣୁ ସମସ୍ତ ଗୋପାଳ ଭାଇ ମାନେ ଯେତେବେଳେ ବିମାନକୁ କାନ୍ଧେଇ କାନ୍ଧେଇ ନାଚି ନାଚି ଗୀତ ଗାଇ ଗାଇ ଯାଉଛନ୍ତି। ସୁନ୍ଦର ଗୀତଟି। ରତନ ବିମାନ ଦିଶେ ସୁଶୋଭନ, ଗୋପାଳ କାନ୍ଧରେ
ସୁତ କିରି କିରି ହେଇ ରାଧା ହସୁଛି ଅନ୍ତର କରି କଠେଇ ଛାଡୁଛି ଆଇସି ବନ୍ଦର କାଇସି ବନ୍ଦର ଆଇସି ବନ୍ଦର ଆଇସି ବନ୍ଦର କାଇସି ବନ୍ଦର ଆଇସି ବନ୍ଦର ଆଇସି ବନ୍ଦର କାଇସି ବନ୍ଦର ଆଇସି ବନ୍ଦର କାଇସି ବନ୍ଦର ଭୂତ ହେଇ ଯାଛୁ ଭୂତ ହେଇ ଯାଛୁ ঝুলুরে বনেইছু ও রাধিকা রানী সাথীরে ছু ও রাধিকা রানী সাথীরে ছু চন্দ্রসেনা কাঁধে চন্দ্রসেনা কাঁধে চন্দ্রসেনা কাঁধে চন্দ্রসেনা কাঁধে